ଜୟ ଜଗନ୍ନାଥ। ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଲମରିଚର ଔଷଧ ଗୁଣ ଓ ଗୋଲମରିଚକୁ କେମିତି ଖାଇଲେ ଏହା ବହୁତ ଗୁଡ଼ାଏ ରୋଗକୁ ଏକା ଦମନ କରିପାରିବ। ପ୍ରଥମେ ଜାଣିବା ଏହାର ଗୁଣ ଓ ଧର୍ମ ବିଷୟରେ। ଏହା ଗରମଯୁକ୍ତ ଓ ଶୁଷ୍କ ହୋଇଥାଏ। ଏହା ଗୋଟିଏ ଆଣ୍ଟିବାୟୋଟିକ୍, ଆଣ୍ଟିସେପ୍ଟିକ୍, ଆଣ୍ଟିପାଇରେଟିକ୍ ମଧ୍ୟ। କେଉଁ ରୋଗରେ କାମ ଦିଏ ସେ ବିଷୟରେ ଆସ ଜାଣିବା। ସମସ୍ତ ପ୍ରକାର କାଶ ପାଇଁ, ସେ ଶୁଖିଲା କାଶ ହେଉ ବା କଫଯୁକ୍ତ କାଶ ହେଉ। ଶୁଖିଲା କାଶ ପାଇଁ ଆପଣ ଦେଶୀ ଗାଈ ଘିଅ ସହିତ 20-25ଟି ଗୋଲମରିଚକୁ ଅଳ୍ପ ଭାଜିଦେବେ ଏବଂ ଗୋଟି ଗୋଟି କରି ଗୋଟେ ପରେ ଗୋଟେ ଖାଇବେ। ସମୟ ନେଇ ବିଲକୁଲ ଆରାମରେ ଖାଇବେ। ଏମିତି 10-12ଟି ଖାଇଲା ପରେ ନିଜକୁ ପରୀକ୍ଷା କରିବେ। ଯଦି ଦରକାର ପଡ଼େ, ଆହୁରି 10-12ଟି ପୁଣି ଖାଇବେ। ଦିନରେ 2-3 ଥର ଖାଇଦେଲେ ଆପଣ ଅନୁଭବ କରିବେ, ଏହା ଆପଣଙ୍କ ଶୁଖିଲା କାଶ ପାଇଁ ଅଦ୍ଭୁତ ଭାବେ କାମ ଦେବ ଆଉ ଆପଣ ଭଲ ହୋଇଯିବେ। କଫ କାଶ ପାଇଁ କେବଳ ଗୋଲମରିଚ ଏଇଭଳି ଭାବରେ ଖାଇବେ, ଘିଅର ଆବଶ୍ୟକତା ନାହିଁ। କଫ କାଶ ପାଇଁ କେବଳ ଗୋଲମରିଚ ହିଁ ଯଥେଷ୍ଟ। ଦ୍ୱିତୀୟ ରୋଗ ହେଲା ମୋଟାପଣ। ପ୍ରତିଦିନ ଖାଇସାରିବା ପରେ 3-4ଟି ଗୋଲମରିଚ ଚୋବାଇ ଚୋବାଇ ଖାଇଲେ ଓ ଏକ ଘଣ୍ଟା ପରେ ପାଣି ପିଇଲେ ମଣିଷ ଅଧିକ ଓଜନିଆ ଓ ମୋଟା ହେବାରୁ ରକ୍ଷା ହୋଇଥାଏ। ଯେଉଁମାନଙ୍କର ଖାଦ୍ୟ ହଜମ ଠିକ୍ ଭାବେ ହେଉନାହିଁ ବା ଅମ୍ଳ ସମସ୍ୟା ବା ଏସିଡିଟି ଆଦି ସମସ୍ୟା ସବୁ ହେଉଛି, ସେମାନେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆଉ ଖାଇବାର ଅଧଘଣ୍ଟା ପୂର୍ବରୁ ଦୁଇଟି ଗୋଲମରିଚ ସହିତ ଅଧ ଗ୍ଲାସ୍ ପାଣି ଓ ଖାଇସାରିବା ପରେ ତୁରନ୍ତ 3-4ଟି ଗୋଲମରିଚ ଗୋଟି ଗୋଟି କରି ଚୋବାଇ ଖାଆନ୍ତୁ ଆଉ ଘଣ୍ଟାଏ ପରେ ପାଣି ପିଅନ୍ତୁ। ଦେଖିବେ, ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ତ ସମସ୍ୟା, ଯେପରିକି ଅର୍ଶ ବା ପାଇଲ୍ସ, ପେଟ ଦରଜ, ୟୁରିକ୍ ଏସିଡ୍, ଅଲସର, ଗ୍ୟାସ୍ ଆଦି ରୋଗ ଭଲ ହୋଇଯିବ। ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ଆପଣ 10-15ଟି ଗୋଲମରିଚ ସହିତ କଳା ତୁଳସୀ ପତ୍ର 30ଟି, ହଳଦୀ ଗୋଟେ ଚାମଚ ଓ 30ଟି ନିମପତ୍ରକୁ ଅଧ ଲିଟର ପାଣିରେ ପକାଇ ଅଧ ହେବା ପର୍ଯ୍ୟନ୍ତ ତୁରନ୍ତ ଫୁଟାନ୍ତୁ ଏବଂ 200ରୁ 250 ଏମ୍ ଏଲ୍ ହେବା ପରେ ତାକୁ ପିଇବେ। ଦେଖିବେ, ସବୁ ପ୍ରକାର ଥଣ୍ଡା ଓ ଜ୍ୱର ଭଲ ହେବା ଆରମ୍ଭ ହୋଇଯିବ। ଏହା ଶରୀରର ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଆପଣମାନେ ଜାଣନ୍ତି, ଏହି ଗୋଲମରିଚ କୌଣସି ସାଧାରଣ ଔଷଧ ନୁହଁ। ଏହାକୁ ଆମେ ସାଧାରଣ ମସଲା ଭାବି ଦେଉ, କିନ୍ତୁ ଏହା ପୂର୍ବରୁ ଭାରତର ଅର୍ଥନୀତିର ମେରୁଦଣ୍ଡ ଥିଲା। ବାହାର ଦେଶ ଲୋକେ ଏହି ଗୋଲମରିଚ ଭଳି ମସଲା ପାଇଁ ଆମ ଦେଶକୁ ବେପାର ପାଇଁ ଆସୁଥିଲେ। ଯଦି ଆମେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପରିବର୍ତ୍ତେ ଗୋଲମରିଚକୁ ଆମ କିଚେନ୍ ଘରେ ସ୍ଥାନ ଦିଅନ୍ତି, ତାହେଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ହୋଇପାରନ୍ତା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ଜୟ ଜଗନ୍ନାଥ।